ଯେତେବେଳେ ସରକାର ମୁଣ୍ଡବିହୀନ ହୋଇଯାଏ ସେତେବେଳେ ଏଇଭଳି ବିଲକ୍ଷଣ ସବୁ ଦେଖିବାକୁ ମିଳେ। ଆଜି ଓଡ଼ିଶା ସରକାର ମୁଣ୍ଡବିହୀନ ହୋଇଯାଇଛି, ସେଥିପାଇଁ ପ୍ରଚ୍ଛଦ ପଟର ରହୁଥିବା ଲୋକମାନେ ଆଜି ଆସିକି ଶାସନକୁ ଚଲେଇବା ଆରମ୍ଭ କରିଛନ୍ତି, ଏବଂ ତେଣୁକରି ପ୍ରଚ୍ଛଦ ପଟର ଲୋକମାନେ ଯେତେବେଳେ ଚଲେଇବା ଆରମ୍ଭ କରନ୍ତି ଏଇଭଳିଆ ସବୁ ଘଟଣା ଏଇଭଳିଆ କାର୍ଯ୍ୟକ୍ରମ ସବୁ ଦେଖିବାକୁ ମିଳେ। ତେଣୁକରି ଯେଉଁମାନେ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ବିଜୁ ଜନତା ଦଳର ନେତାମାନେ ଇଏ କଥାକୁ ପ୍ରୋତ୍ସାହନ ଦେଉଛନ୍ତି ବା ସମର୍ଥନ ଦେଉଛନ୍ତି, ତାଙ୍କର ସ୍ୱାଭିମାନ ତାଙ୍କୁ ପ୍ରଶ୍ନ ପଚାରୁଛି କି ନାହିଁ ସେ କଥା ସେମାନେ ନିଜେ ଥରେ ବୁଝିବା ଦରକାର ଅଛି। ତେଣୁକରି ଜଣେ ସଚିବ, ସେ ମୁଖ୍ୟମନ୍ତ୍ରୀଙ୍କର ହୁଅନ୍ତୁ କି ପ୍ରଧାନମନ୍ତ୍ରୀଙ୍କର ହୁଅନ୍ତୁ କି ଯାହାରଙ୍କୁ ହୁଅନ୍ତୁ, ଜଣେ ସଚିବ ଯିଏ ସରକାରୀ ଚାକିରି କରିଥିବା ଜଣେ ବ୍ୟକ୍ତି, ସିଏ ଯାଇକି ବିଭିନ୍ନ ଜାଗାରେ ଏକଥା ଘୋଷଣା କରିବେ, ସଭା ସମିତି କରିବେ, ଏସବୁ କଥା ଯେଉଁ ଚାଲିଛି ଇଏ ଦୁର୍ଭାଗ୍ୟଜନକ କଥା। ରାଜନୀତିରେ କିମ୍ବା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ କଥା କେବେ କେଉଁଠି ସ୍ଥାନ ନାହିଁ, କିମ୍ବା ବିଧିରେ ବି ବ୍ୟବସ୍ଥା ନାହିଁ। ତେଣୁ ତାକୁ ଯଦି ଯେଉଁମାନଙ୍କର ସାମାନ୍ୟ ସ୍ୱାଭିମାନ ଅଛି ବିଜୁ ଜନତା ଦଳର ନେତାମାନଙ୍କର ଯଦି ଥାଆନ୍ତା, ତାହେଲେ ସେମାନେ ହୁଏତ ଏ କଥା ଗୁଡ଼ିକ ନ କରନ୍ତେ ନାହିଁ କି ଏ କଥାକୁ ସମର୍ଥନ କରନ୍ତେ ନାହିଁ, ଏ କଥାକୁ ବ୍ୟବସ୍ଥା ଭିତରକୁ ନିଅନ୍ତେ ନାହିଁ। ତେଣୁକରି ଦେଖନ୍ତୁ 5 ସଚିବ କ'ଣ, କୌଣସି ସଚିବ କେଉଁଠି ଗସ୍ତ କରିବେ କ'ଣ କରିବେ ସେଇଟାକୁ ବିରୋଧ କରାଯାଉନି। ଯେଉଁ ବିରୋଧ କରାଯାଉଛି ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ହନନ କରାହେଉଛି, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ହତ୍ୟା କରାହେଉଛି, ଏବଂ ମୁଖ୍ୟମନ୍ତ୍ରୀ ଏଠି ଶାସନକୁ ଆଉଟସୋର୍ସ କରିଦେଇଛନ୍ତି, ଶାସନ ବ୍ୟବସ୍ଥାକୁ ଆଉଟସୋର୍ସ କରିଦେଇଛନ୍ତି, ଆଉ କେହି ତାଙ୍କ ତରଫରୁ ଯାଇକି ସେଠି ଘୋଷଣା କରୁଛି। ଇଏ ଯେଉଁ ଦୁର୍ଭାଗ୍ୟଜନକ ସ୍ଥିତି, ଗଣତନ୍ତ୍ର ହତ୍ୟାକାରୀଙ୍କୁ କେବେ ହେଲେ ଭାରତୀୟ ଜନତା ପାର୍ଟି ବିରୋଧ କରିବାରୁ ବିରତ ରହିନାହିଁ। ଏଇଟା ଇମର୍ଜେନ୍ସି ବେଳେ ବି ହେଉଥିଲା, ଆଜି ବି ସମାନ କଥା, ଯେତେବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଏଠି ବିଜୁ ଜନତା ଦଳ ହତ୍ୟା କରିବାକୁ ଚେଷ୍ଟା କରୁଛି, ସରକାର ହତ୍ୟା କରିବାକୁ ଚେଷ୍ଟା କରୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଦେବାକୁ ବନ୍ଦ କରିଦେଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିରୋଧ କରିବ। ବିଜୁ ଜନତା ଦଳରେ ଯେତେବେଳେ କାହାକୁ ଡିଫେଣ୍ଡ କରିବାକୁ ପଡେ ସେତେବେଳେ ଗନ୍ ପଏଣ୍ଟରେ ଡିଫେଣ୍ଡ କରାଯାଏ, ତେଣୁକରି ସେ କ'ଣ କୁହାଯିବ କ'ଣ କରାଯିବ ସେକଟା ଥାର୍ଡ ଫ୍ଲୋରରୁ ଲେଖା ହେଇକି ଆସେ, ଏବଂ ଯେଉଁ ସମ୍ପୃକ୍ତ ନେତା ସେ ତାଙ୍କର ଇଚ୍ଛା ନଥିଲେ ବି ତାଙ୍କୁ କୁହାଯାଏ ତମ ମୁହଁରେ କୁହାଯିବ ବୋଲି। ତେଣୁକରି ଯିଏ କରନ୍ତି ସେ ଗନ୍ ପଏଣ୍ଟରେ କରନ୍ତି, ସେଥିରେ ମୋର ଆଉ ଅଧିକା କିଛି କହିବାର ନାହିଁ।